ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଶୀ ଯୋଗାଡ଼ର 1 2 ଦେଖିଥିବେ ଭାଗ। ତ ମୋର ସରିଯାଇଥିଲା ରୋଷେଇ। ତାପରେ ଆମେ ଜିଜୁକୁ ଭାରି ଭୋକ ଥିଲା, କାରଣ ସିଏ ତ ନନଭେଜ୍ ଖାଆନ୍ତିନି ବି। ତ ତାଙ୍କ ପାଇଁ ମୁଁ ଫଟାଫଟ ଖାଇବା ବାଢ଼ି ଦେଇଥିଲି। ଦେଖନ୍ତୁ, ସିଏ ଯେତେବେଳେ ଖାଉଛନ୍ତି ଆଉ ଉପରକୁ ବି ମୁହଁ ଉଠେଇଲେନି। ମୁଁ ପଚାରିଲା ପରେ ବି ସିଏ ଉପରକୁ ଉଠଉଛନ୍ତି କେମିତି ମୁହଁ ଦେଖନ୍ତୁ। ତାଙ୍କ ପାଇଁ ମୁଁ ସବୁ ସାଧାରେ ବନେଇଥିଲି। ଯାହା ବି ବନେଇଥିଲି ଆପଣମାନେ ଜାଣିଛନ୍ତି, ସେ ଭିଡ଼ିଓରେ ବି ଆପଣ ଦେଖିଥିବେ। ମୁଁ ଆଜି ତାଙ୍କ ପାଇଁ କରିଥିଲି ଡାଲି କରିଥିଲି, ଆଉ କଦଳୀ ଭଣ୍ଡା ତ କରିଥିଲି, ଆପଣମାନେ ଦେଖିଛନ୍ତି। ଶାଗ ଭାଜିଥିଲି, କଲରା ଭାଜିଥିଲି, ପୋଦିନା ଚଟଣି କରିଥିଲି, ଆଉ କାକୁଡ଼ି, ଆମ୍ବ ଆଉ ପାମ୍ପଡ଼। ହେଲା, ତାଙ୍କ ପାଇଁ ଏତିକି ଖାଦ୍ୟ ମୁଁ ପ୍ରସ୍ତୁତ କରିଥିଲି। ଜିଜୁ, ଠିକ ଅଛି ଜିଜୁ? ତମ କଣ ଏତେ ଭୋକ? ମୁହଁ ବି ମୁଣ୍ଡ ବି ଉପରକୁ ଉଠଉନ। ତାଙ୍କୁ ଖାଦ୍ୟ ଦେଇ ସାରିଲା ପରେ ଆମେ ତାପରେ ଦି ଭଉଣୀ ବସି ଯାଇଥିଲୁ। ଏକୁଟିଆ ସବୁବେଳେ ଖାଏ, ଆଜି ଭଉଣୀ ସାଙ୍ଗରେ ବସିକି ଖାଉଛି, ମୋତେ ବହୁତ ଖୁସି ଲାଗୁଛି। ଏତେ ଖୁସି, ଆପଣମାନେ ଜାଣିଛନ୍ତି, ପରିବାରର କେହି ଯଦି ଆସିକି ମାନେ ସାଙ୍ଗ ହେଇଯାଆନ୍ତି, ପରିବାର ଲୋକ ଯେତେବେଳେ ଏକାଠି ହେଇଯାଆନ୍ତି, ବାପଘର ଲୋକ କିଏ ଆସନ୍ତି, ସେତେବେଳର ମାନେ ଖୁସିଟା ଆପଣମାନେ ଭଲ ଭାବରେ ଜାଣିଥିବେ।